ସମସ୍ତଙ୍କୁ ନମସ୍କାର। ମୁଁ ସେକ୍ରେଟେରୀ କମ୍ ଡାଇରେକ୍ଟର ଅଦୃଶ୍ୟ ନାଟ୍ୟ ଆଶ୍ରମ ସମ୍ବଲପୁର। ଆଉ ଆଗାମୀ 7 ତାରିଖ 10 ତାରିଖ ତକ ଆମେ 4 ଦିନ ଧରିକିରି ଗୋଟେ ଜାତୀୟ ସ୍ତରର ନାଟ୍ୟ ମହୋତ୍ସବ ଆରମ୍ଭ ତ ନେଇ ଏଇଟା 4 ନମ୍ବର ବରଷ ଆମର କରୁଛୁ, ଯେଉଁଟାକି ଆମେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଦର୍ଶନ କଳା ବିଭାଗ ତରଫରୁ ଏଇଟା ସହଭାଗିତାରେ କରୁଛୁ, ଯେଉଁଟାକି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଆମକୁ ଏ ବାବଦରେ ପୃଷ୍ଠପୋଷକ ହୋଇକରି ଆମକୁ ସାହାଯ୍ୟ କରୁଛନ୍। 4 ଦିନକେ 4ଟା ନାଟକ ହେବା, ଯେଉଁକି 2ଟା ନାଟକ ବାହାରୁ ଆସୁଛନ୍ ଜାତୀୟ ସ୍ତର ଜାମସେଦପୁର ଟାଟାରୁ, ଆଉ ଗୋଟେ ନାଟକ ଆସୁଛନ୍ ଝାରଗ୍ରାମ ୱେଷ୍ଟବେଙ୍ଗଲରୁ, ଗୋଟେ ନାଟକ ହେଉଛି ଦେବଗଡ଼ରୁ, ଆଉ ଗୋଟେ ନାଟକ ଆମ ନିଜର ହୋଷ୍ଟ ଅନୁଷ୍ଠାନ ଅଦୃଶ୍ୟ ନାଟ୍ୟ ଆଶ୍ରମ ପରିବେଷଣ କରିବା। ସବୁଦିନ 4 ଦିନକେ 4ଟା ବିଭିନ୍ନ ଅତିଥିମାନେ ଆଇବେ ଆମକୁ ଉତ୍ସାହିତ କରିବାର ଲାଗି। ଆଉ ସଂକ୍ରମଣ ବଡ଼ କଥା ହେଲା, ଆମେ ପ୍ରତିବର୍ଷ ହୀରାଖଣ୍ଡ ନାଟ୍ୟ ସମ୍ମାନ ଗୋଟେ ଥିଏଟର ଆକ୍ଟିଭିଷ୍ଟକୁ ନାଁ କରା ଜଣେ ବ୍ୟକ୍ତିଙ୍କୁ ଦେସୁଁ। ଏ ବଛର ଆମେ ହୀରାଖଣ୍ଡ ନାଟ୍ୟ ସମ୍ମାନ ଦେବାର ଲାଗି ଆମେ ମନୋନୀତ କରିଛୁଁ ଉତ୍ତମ ବେହେରା ଆଜ୍ଞାଙ୍କୁ, ତାଙ୍କୁ ଆମେ ହୀରାଖଣ୍ଡ ନାଟ୍ୟ ସମ୍ମାନରେ ସମ୍ମାନିତ କରିବାରକେ ଯାଉଛୁ, ଯେଉଁଟାକି ଲାଷ୍ଟ ଦିନ ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଆଉ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ତାଙ୍କର ଉପସ୍ଥିତିରେ ତାଙ୍କର ହାତକୁ ଆମେ ଦେମୁ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଟକ୍ ୱିଥ୍ ଡାଇରେକ୍ଟର ଗୋଟେ କାର୍ଯ୍ୟକ୍ରମ ରହିଛି, ତାର ଆଭିମୁଖ୍ୟ ହେଲା ନୂଆ ଆର୍ଟିଷ୍ଟ ମାନେ ନୂଆ ଜେନେରେସନ୍ ମାନେ ନା କରା ଡାଇରେକ୍ଟରମାନଙ୍କ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ର ସୁବିଧା ପାଇପାରିବେ, ସୁଯୋଗ ପାଇପାରିବେ, ତାଙ୍କର ଏକ୍ସପିରିଏନ୍ସ ତାଙ୍କ ସାଙ୍ଗେ ସେୟାର କରିପାରିବେ। ମୁଁ ହେଉଛି ସୁବଲ ଚନ୍ଦ୍ର ବାଗ, ଅଦୃଶ୍ୟ ନାଟ୍ୟ ଆଶ୍ରମର କନଭେନର। ହୀରାଖଣ୍ଡ ନାଟ୍ୟ ମହୋତ୍ସବ ଯେନ୍ଟା ହେଉଛେ ଏଇଟା ବିଗତ 3 ବରଷ ହେଇଗଲାନ ଏଇଟା କଣ୍ଟିନ୍ୟୁ କରିକରି ଆସୁଛୁ। ଏଥିରେ ଆମେ 2ଟା ଟିମ୍କେ ଆମେ ବାହାରୁ ଡକେଇଛୁ, ଯେନ୍ଟାକି ହେଉଛନ୍ ୱେଷ୍ଟବେଙ୍ଗଲରୁ ଗୋଟେ ଆସୁଛନ୍, ଆଉ ଗୋଟେ ଝାଡ଼ଖଣ୍ଡରୁ ଆସୁଛନ୍, ତାର୍ ସାଙ୍ଗେ ଆମେ ଦେବଗଡ଼ରୁ ଗୋଟେ ଟିମ୍ଟେ ଆସୁଛନ୍। ଆଉ ଆମର ଟିମ୍ ଆମର ଯେଉଁ ଅଦୃଶ୍ୟ ନାଟ୍ୟ ଆଶ୍ରମର ଟିମ୍ଟେ ଏକଦମ୍ ଭିନ୍ନ ଟେଷ୍ଟର ତାର ମାନେ 4ଟା ଡ୍ରାମା ଆପଣମାନେ ସମସ୍ତେ ଦେଖିପାରିବେ, ଯେନ୍ଟାକି ଆମେମାନେ କର୍ମୁ, ଆଉ ଆପଣମାନେ ସମସ୍ତେ ଦେଖି ଆସିବେ। ଆପଣଙ୍କର ମାଧ୍ୟମରେ ସବୁ ମାନେ ଦର୍ଶକମାନଙ୍କୁ ମୁଁ ଜଣେଇ ଦେଉଛେ ଯେ ସମସ୍ତେ ଆସିବେ। ଆମର ଯେନ୍ଟାକି ପ୍ରଦର୍ଶନ କଳା ଯେନ୍ଟା ଅଛେ ଆମର MPA ଡିପାର୍ଟମେଣ୍ଟ ଯେ ୟୁନିଭର୍ସିଟିର ଏକାସାଙ୍ଗେ ଆମେ ମିଶିକରି ଏଇଟା କରୁଛୁ, ଆଉ ଯେନ୍ଟାକି ହେବା ବୁର୍ଲାରେ ହିଁ ହେବା ଏଇ ୟୁନିଭର୍ସିଟିରେ। ଆପଣମାନେ ସମସ୍ତେ ଆସିବେ ପ୍ରଦର୍ଶନ କଳା ବିଭାଗରେ, ଏଇଟା ମିଶିକରି ଆମେ କରୁଛୁ, ଆଉ ସମସ୍ତେ ଆସିବେ ଦେଖିବେ, ବହୁତ ଭଲ ଲାଗ୍ବା ଆଶା କରୁଛୁ ସମସ୍ତଙ୍କୁ।